Welcome to Shriya Study Point. Hello friends, ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଦୀପାବଳି ଉପରେ 10 ଧାଡ଼ିର ରଚନା। ତେବେ ଚାଲନ୍ତୁ, ଆଉ ଡେରି ନକରି ଏଥର ଭିଡ଼ିଓଟିକୁ ଆରମ୍ଭ କରିବା। ଦୀପାବଳି ଏକ ପ୍ରସିଦ୍ଧ ଓ ଲୋକପ୍ରିୟ ପର୍ବ ଅଟେ। ଏହା ଭାରତରେ ଧୁମଧାମରେ ପାଳନ କରାଯାଏ। ଏହାକୁ ଆଲୋକର ପର୍ବ କୁହାଯାଏ। ଏହା ପ୍ରତିବର୍ଷ କାର୍ତ୍ତିକ ଅମାବାସ୍ୟାରେ ପାଳନ କରାଯାଏ। ଏହି ଦିନ ଭଗବାନ ଶ୍ରୀରାମ 14 ବର୍ଷ ବନବାସ ସମାପ୍ତ କରି ଅଯୋଧ୍ୟା ଫେରିଥିଲେ। ଅଯୋଧ୍ୟାବାସୀ ଦୀପ ଜାଳି ସ୍ୱାଗତ କରିଥିଲେ। ସେଦିନଠାରୁ ଦୀପାବଳି ପର୍ବ ପାଳନ ହୋଇଆସୁଅଛି। ଏହି ଦିନ ଲୋକମାନେ ନିଜ ଘରକୁ ପରିଷ୍କାର କରି ଫୁଲ, ଦୀପ ଓ ରଙ୍ଗୋଲିରେ ସଜାଇଥାନ୍ତି। ସୁଖ ଓ ସମୃଦ୍ଧି ପାଇଁ ଭଗବାନ ଗଣେଶ ଓ ମାତା ଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା କରାଯାଏ। ପିଲାମାନେ ନୂଆ ପୋଷାକ ପିନ୍ଧି ବିଭିନ୍ନ ପ୍ରକାର ବାଣ ଫୁଟାନ୍ତି। ଦୀପାବଳି ଏକ ଆନନ୍ଦଦାୟକ ଉତ୍ସବ ଅଟେ। Thanks for watching.